ପ୍ରଥମେ ଆପଣ ଏଇ ଫଟୋ ଦୁଇଟିକୁ ଦେଖନ୍ତୁ। ବାଙ୍ଗାଲୋରର ବାସିନ୍ଦା ମହିଳା ଜଣକ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଲେ "ବ୍ରାହ୍ମୀଣ ଜିନ୍ସ"। କିନ୍ତୁ ତାଙ୍କ ପୋଷ୍ଟ ତଳେ ଏତେ ଘୃଣ୍ୟ କମେଣ୍ଟସ, ତାଙ୍କ ଜାତିକୁ ନେଇକି, ତାଙ୍କ ପୋଷାକକୁ ନେଇକି, ଏପରିକି ତାଙ୍କ ଶରୀର ଗଠନକୁ ନେଇକି ବଡି ସେମିଂ। କିଏ କିଏ ତ ତାଙ୍କ ପରିବାର ଉପରେ ଆକ୍ଷେପ କରିବାକୁ ବି ପଛେଇ ନାହାନ୍ତି। ମୁଁ କୌଣସି ବ୍ରାହ୍ମଣ ପରିବାରରୁ ଆସିନି, କିନ୍ତୁ ଆମ ସମାଜ ଯାଉଛି କୁଆଡେ? ଏଭଳି ପୋଷ୍ଟ ଦେଖିଲେ ନିଜକୁ ଭାରି ଦୁଃଖ ଲାଗେ। ସେତେବେଳେ ଆହୁରି ଗୋଟେ ପୋଷ୍ଟ ଉପରେ ନଜର ପଡେ। କାଶୀ ବିଶ୍ୱନାଥ ମନ୍ଦିରର ପୂଜକମାନଙ୍କର ମାସିକ ଦରମା 30,000ରୁ 90,000 ଯାଏଁ ହୋଇଗଲା। ସେମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଯୁକ୍ତି ପାଇଲେ। ହୁଏତ ଖୁବ୍ କମ୍ ଦିନରେ ଦେଶର ଅନ୍ୟ ମନ୍ଦିରରେ ବି ଏଇ ସବୁ ଇମ୍ପ୍ଲିମେଣ୍ଟ ହେଇଯିବ। ଏଠି ଗୋଟେ କଥା ମନେ ରଖିବା ଉଚିତ କି ଆମ ଦେଶର ଏହିପରି ବହୁ ବିଶ୍ୱ ପ୍ରସିଦ୍ଧ ମନ୍ଦିର ଅଛି। ସେଗୁଡ଼ିକ ପ୍ରାୟ ସବୁ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହୁଏ। ଏଇଟା କେତେ ଦୂର ଠିକ, ତାହା ଆପଣମାନେ ନିଜେ ବିଚାର କରିବେ। କିନ୍ତୁ ଏଇଭଳି ସମାଜରେ ଆଗକୁ ବଢିବାକୁ ହେଲେ ସାଙ୍ଗ, କଠିନ ପରିଶ୍ରମ ହିଁ ଦରକାର। ପୁଣି ଦେଖା ହବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।